ଭଣ୍ଡ ବହୁତ କଥା କୁହାଯାଇପାରିବ। ଏଇ ହେଉଛି ଆସ୍ଥାର ପ୍ରଶ୍ନ। ଭାରତବର୍ଷରେ ଆପଣ କାହାକୁ ସନ୍ନ୍ୟାସୀ ରୂପରେ ଗ୍ରହଣ କରୁଛନ୍ତି, କାହାକୁ ଗୁରୁ ଭାବରେ ଗ୍ରହଣ କରୁଛନ୍ତି, ଅନେକ ସମୟରେ ଠକାମିର ଶିକାର ତ ସବୁଠି ହେଉଛନ୍ତି, କି ମନା କରୁନି। କିନ୍ତୁ ତାପରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଏମାନେ ହେଉଛନ୍ତି ସମାଜର ସକ୍ ଅବଜର୍ଭର, ସମାଜକୁ ବହୁତ ସେମାନେ ସାହାଯ୍ୟ କରନ୍ତି। ଏବେ ଯଦି ଆପଣ କୁମ୍ଭ ମେଳାକୁ ବିଷୟରେ ପଢିଥିବେ ବା ସେଠିକି ଯାଇଥିବେ, ଏ ଯୋଉ ସରିଲା ଏବେ କୁମ୍ଭ ମେଳା, କୁମ୍ଭ ମେଳାରେ କିଏ ସବୁ ଥିଲେ? କୁମ୍ଭ ମେଳାରେ ସାରା ଭାରତ ବର୍ଷରୁ କେବଳ ବାବା ଏବଂ ସନ୍ନ୍ୟାସୀ ମାନେ ଥିଲେ, ଆଉ ଦ୍ୱିତୀୟ ଲୋକ ସେଠି କେହି ନଥିଲେ। ଏବଂ ଯୋଉମାନେ ଦର୍ଶକ ଯାଉଥିଲେ, ସେଠି ସ୍ନାନ କରିକିରି ଗଙ୍ଗାରେ ବୁଡ଼ ପକେଇକିରି ଆସୁଥିଲେ। ସାରା ଭାରତ ବର୍ଷର ଯେତେ ବାବା ସନ୍ନ୍ୟାସୀ ସବୁ ସେଇ କୁମ୍ଭ ମେଳାକୁ ଯାଇଥିଲେ। ସେ କଣ ସବୁ ଭଣ୍ଡ? ଆମେ ଯେତେବେଳେ ଆଖି ବୁଜିକିରି କହିଦଉଛେ ସବୁ ଭଣ୍ଡ, ତାମାନେ ଏଇ ଓଡ଼ିଶାରେ ଏତିକି ଲୋକ କେବଳ ଭଣ୍ଡ, ବାକି ସବୁ ଇଣ୍ଡିଆ ସାରା ଯେତିକି ସେ ସବୁ ସାଧୁ ବା ସେମାନେ ଭଣ୍ଡ, କଣ ଗୋଟେ କହିବ? ତେଣୁ ମୋର କହିବା କଥା, ଆଖି ବୁଜିକିରି କାହାକୁ ଏମିତି ଗୋଟିଏ ବ୍ରଶ ଧରି ସମସ୍ତଙ୍କୁ ସମାନ ରଙ୍ଗରେ ରଙ୍ଗାୟିତ କରିବା, ଏଇଟା ଗୋଟେ ଅତି ଭ୍ରମାତ୍ମକ କଥା। ମିଡିଆରେ ଅନେକ ସମୟରେ ଅତିରଞ୍ଜିତ କପୋଳ କଳ୍ପିତ କଥା ମଧ୍ୟ ବାହାରେ। ମୁଁ ନିଜେ ମିଡିଆ ଲୋକ ହେଇକି ମୁଁ ଏ କଥା କହିବାରେ ମୋର ସଂକୋଚ ନାହିଁ। ଏବଂ ଏଇ କେସରେ ମୁଁ ନିଜେ ତ ପୋଲିସ ସହିତ କଥାବାର୍ତ୍ତା ହେଇକିରି ମୁଁ ଜାଣିଛି, ଯାହା ସବୁ କଥା ସେତେବେଳେ ଶୁଣାଯାଉଥିଲା ବା କିଛି କିଛି ଖବରକାଗଜରେ ବାହାରିଥିଲା, ମୁଁ ତାଙ୍କୁ ପଚାରିଲାରୁ ସେ କହିଲେ ଏଗୁଡ଼ିକ ସବୁ ମିଛ କଥା। ଏକ ନମ୍ବର। ଦୁଇ ନମ୍ବର କଥା ହେଲା, ଯୋଉ ଯୋଉ ଦଫାରେ ତାଙ୍କ ନାଁରେ ସବୁ କେସ୍ ରୁଜୁ ହେଇଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରି ଚାର୍ଜସିଟ୍ ମଧ୍ୟ ଫାଇଲ କରିଛି। ମୋର କେବଳ ଏଇ ପୃଷ୍ଠଭୂମିରେ, ଆଜିର ଯୋଉ ଘଟଣା ପୃଷ୍ଠଭୂମିରେ ମୋର କେବଳ ଏତିକି କହିବା କଥା ଯେ ତୁରନ୍ତ ଏ ମକଦ୍ଦମାର ଫଇସଲା ହେଇଯିବା ଉଚିତ। ତାହେଲେ ଅନ୍ତତଃ ସାଧାରଣ ଲୋକେ ଜାଣିବାକୁ ପାଇବେ ସତ କଣ, ମିଛ କଣ। ଭଣ୍ଡ ବହୁତ କଥା କୁହାଯାଇପାରିବ। ଏଇ ହେଉଛି ଆସ୍ଥାର ପ୍ରଶ୍ନ। ଭାରତବର୍ଷରେ ଆପଣ କାହାକୁ ସନ୍ନ୍ୟାସୀ ରୂପରେ ଗ୍ରହଣ କରୁଛନ୍ତି, କାହାକୁ ଗୁରୁ ଭାବରେ ଗ୍ରହଣ କରୁଛନ୍ତି, ଅନେକ ସମୟରେ ଠକାମିର ଶିକାର ତ ସବୁଠି ହେଉଛନ୍ତି, କି ମନା କରୁନି। କିନ୍ତୁ ତାପରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଏମାନେ ହେଉଛନ୍ତି ସମାଜର ସକ୍ ଅବଜର୍ଭର, ସମାଜକୁ ବହୁତ ସେମାନେ ସାହାଯ୍ୟ କରନ୍ତି। ସେମାନେ ନଥିଲେ ଗାଡ଼ି ଜର୍କିଂରେ ସମ୍ଭାଳିବନି, ଏକଥା କେହି ଭୁଲିଯିବା ଉଚିତ ନୁହେଁ। ସାର୍, ଆଉ ଗୋଟେ କଥା ହଉଛି, ଯେତେବେଳେ ଆମେ ସମସ୍ତେ ମଣିଷ ଯେତେବେଳେ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ସୁଖ ଗୋଟେ ରହିଥାଏ। କେତେବେଳେ ମଣିଷ ଇମୋସନାଲ ହେଇଥାଏ, କାହାର କେତେବେଳେ ଦୁଃଖ ଥାଏ, ଆଉ ଗୋଟେ ମାନସିକ ବିକୃତି ଗୋଟେ। ଆଜିକାଲି ବର୍ତ୍ତମାନ ଆପଣ ଦେଖିବେ ଯେ ସମସ୍ତେ ପ୍ରାୟ ଗୋଟେ ଡିପ୍ରେସନ ଆଡକୁ ଯାଉଛନ୍ତି। ଓଭର ଥିଙ୍କିଂ ହେଲା କି କଣ ହେଲା, ସବୁ ଗୁଡା ଯେତେବେଳେ ଦେଖାଯାଏ, ସେତେବେଳେ ଆମେ ସମସ୍ତେ କଣ କରନ୍ତି? ଗୋଟେ ଐଶ୍ୱରୀୟ ଶକ୍ତି ଉପରେ ଆମେ ବିଶ୍ୱାସ କରନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, କିମ୍ବା ସେଇଭଳି ଭାବରେ ଯିଏ କଥା ଆମକୁ କହିଲା ଆମକୁ, ଆମେ ମଧ୍ୟ ତାକୁ ତା ହିସାବରେ ମଧ୍ୟ ଯାଇଥାନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ ଆମେ ମିଛ କଥାଟା ଉପରେ ସେଇ ଯେହେତୁ ଆମେ ଦୁର୍ବଳ ପରିସ୍ଥିତିରେ ଥାଆନ୍ତି, ମନଟା ଆମର ଦୁର୍ବଳ ହେଇକି ଥାଏ, ଆମେ ଜଣେ ବାବାଙ୍କର ମିଛ କଥାରେ ବି ଆମେ ପ୍ରଲୋଭିତ ହେଇପଡନ୍ତି। ନାଇଁ, ବାବାଙ୍କର ମିଛ କଥା, ଆପଣ ଯଦି ମିଛ କଥା, ଆପଣ ଯଦି ପାଠଶାଠ ପଢିଛନ୍ତି, ଆପଣଙ୍କର ବିବେକ ମୁଁ କହିଲି ନା ସାର୍, ଦୁର୍ବଳ ମୁହୂର୍ତ୍ତରେ ମଣିଷ ଜାଣିପାରେନି। ନାଇଁ, ଦୁର୍ବଳ ମୁହୂର୍ତ୍ତରେ ଯଦି ଆପଣ କୌଣସି ମିଛ କଥାର ଶିକାର ହେଲେ, ଭଣ୍ଡାମିର ଶିକାର ହେଲେ, ସେଥିପାଇଁ ତ ଆପଣ କେବଳ ନିଜକୁ ଦୋଷ ଦେବେ ନା। ଆପଣ ତ ପାଠ ପଢିଛନ୍ତି, ବିବେକ ଆପଣଙ୍କର ଅଛି। ଆପଣ ତ ଆଜିକା ଦିନରେ ତ ଆଉ କହିପାରିବେନି ଯେ ଆପଣଙ୍କର ଏକ୍ସପୋଜର ମଧ୍ୟ ନାହିଁ, କୋଉଟା ଭଲ କୋଉଟା ମନ୍ଦ ଏକଥା ଜାଣିବା ପାଇଁ। ଯଦି ଆପଣଙ୍କୁ କିଏ ବାବା ପରିଧାନ, ବାବା ବେଶ ପିନ୍ଧିକିରି ବା ବାବା ବୋଲିକି ନିଜକୁ ପରିଚୟ ଦେଇ ଆପଣଙ୍କୁ କିଏ ଠକିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କର ସୁବିଧା ନେବା ପାଇଁ ଆପଣଙ୍କଠୁ ଚେଷ୍ଟା କରୁଛନ୍ତି, ଆପଣ ସେଥିପାଇଁ ସତର୍କ ହେବେ ନା। କୌଣସି ଡାକ୍ତରଖାନାକୁ ଯେତେବେଳେ ଆପଣ ଯାଉଛନ୍ତି ବା କୌଣସି ଡାକ୍ତରଙ୍କୁ ଆପଣ ଭେଟୁଛନ୍ତି କୌଣସି ରୋଗର ନିରାକରଣ ପାଇଁ, ସେ ଡାକ୍ତର ଆପଣଙ୍କୁ ଠିକ କହୁଛନ୍ତି କି ଭୁଲ କହୁଛନ୍ତି, ଅନେକ ସମୟରେ ଆପଣ ସେକେଣ୍ଡ ଓପିନିଅନ ନିଅନ୍ତିନି? ସେକେଣ୍ଡ ଓପିନିଅନ, ଥାର୍ଡ ଓପିନିଅନ ବି ନେବା ଦରକାର। ଥାର୍ଡ ବି ନେବା କଥା। କିନ୍ତୁ କଥା ହଉଛି, ଆପଣ କହିବେ ସେ ମତେ, ମୁଁ ତାଙ୍କ ପାଖକୁ ଯାଇଥିଲି, ସେ ଔଷଧ ଦେଲେ, ଏଗୁଡ଼ା କିଛି ହଉନି, କାମ ଦଉନି, କିଛି ନାହିଁ। ଆପଣ କାହାକୁ ଦୋଷ ଦେବେ? ମଣିଷ ପରିସ୍ଥିତିରେ ଚାପରେ ପଡିକିରି ତାଙ୍କର ମଣିଷ ଅନେକ ସମୟରେ ତାର ବିବେକ ଶୂନ୍ୟ ମଧ୍ୟ ହେଇପଡେ, ପାଠ ପଢିକିରି ସଚେତନ ହେଇଥିବା ସତ୍ତ୍ୱେ ମଧ୍ୟ। ଇଏ ହଉଛି ଦୁନିଆର ରୀତି। ଆପଣ ତାକୁ କୌଣସି ସମୟରେ ମଧ୍ୟ ଚାହିଁଲେ ପ୍ରତିହତ କରିପାରିବେ। ମୁଁ କହୁନି ଯେ ଆପଣ ଭଣ୍ଡାମିର ଶିକାର ହୁଅନ୍ତୁ, ଭଣ୍ଡ ବାବା ମାନଙ୍କର ଶିକାର ହୁଅନ୍ତୁ। ଅନେକ ଭଣ୍ଡ ବାବା ମଧ୍ୟ ଭାରତବର୍ଷରେ ସେମାନଙ୍କୁ ଜେଲରେ ଅଛନ୍ତି, ଏବେ ବି ଅଛନ୍ତି। ଏବେ ବି ଆପଣ ଦେଖିଥିବେ ଅନେକ ଭଣ୍ଡ ବାବା ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଧର୍ତ୍ତବ୍ୟ ଅପରାଧରେ ସଂଶ୍ଳିଷ୍ଟ, ସିଏ ମଧ୍ୟ ଅଛନ୍ତି ଜେଲରେ। ଆଜିକା ଦିନରେ ବି ତ ଅଛନ୍ତି ନା। ସେ ପଞ୍ଜାବର ସେ ଯୋଉ ବାବା ଥିଲେ, ସେ ଅଛନ୍ତି ବର୍ତ୍ତମାନ ଜେଲରେ, ଏବେ ଆସିଥିଲେ ପାରୋଲ କିଛି ଦିନ ବେଲରେ ଆସିଥିଲେ ସିଏ। ସେମିତି ଅନେକ ବାବା ଅଛନ୍ତି। ଆଉ ଜଣେ ଜଣେ ବାବା ଥିଲେ, ସେ ଦେଶ ଛାଡ଼ିକିରି କୁଆଡ଼େ ଚାଲି ଯାଇଛନ୍ତି, ସେ ଜଣେ ଭଣ୍ଡ ବାବା ଥିଲେ। ଭଣ୍ଡ ବାବା ଯେମିତି ସବୁ ପ୍ରଫେସନରେ ଭଣ୍ଡ ଲୋକ ଅଛନ୍ତି। ଆସ୍ଥା, ଧର୍ମ, ଠାକୁର, ଈଶ୍ୱର ବିଶ୍ୱାସ, ଏ କ୍ଷେତ୍ରରେ ମଧ୍ୟ ଅନେକ ଭଣ୍ଡ ଲୋକଙ୍କୁ ଆପଣ ପାଇବେ। ମୁଁ କେବଳ ଆପଣଙ୍କୁ ଏତେ କଥା କହିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ସାରଥୀ ବାବା ସମ୍ପୂର୍ଣ୍ଣ ଭଣ୍ଡ କି ଭଲ ଲୋକ ମୁଁ ସେ ବିଷୟରେ ଜାଣିନି। ମୁଁ ତାଙ୍କୁ ଜୀବନରେ ଦେଖିନି, ତାଙ୍କ ବାରିମୂଳ ଆଶ୍ରମକୁ କେମିତି ମୁଁ ବି କେବେ ଦେଖିନି। ମୁଁ କିନ୍ତୁ ଡେ ୱାନ୍ରୁ, ପ୍ରଥମ ଦିନ ଯୋଉଦିନ ଏ ଘଟଣା ଆରମ୍ଭ ହେଲା, ମୁଁ ସେଇଦିନଠୁ ମୋର ଧାରଣା ଥିଲା ଯେ ଏତେ ମିଛ କଥା କାହିଁ ବାହାରୁଛି। ଯଦି ପ୍ରକୃତରେ ଏ ମହାଶୟ ଏଇଭଳି ସବୁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟର ସତ୍ୟାସତ୍ୟ କାହିଁକି ଖବରକାଗଜରେ ବାହାରୁନି? ସେକେଣ୍ଡାରୀ ଇନଫର୍ମେସନ, ଥାର୍ଡ ହ୍ୟାଣ୍ଡ ଇନଫର୍ମେସନରେ କାହିଁକି ଖବର ବାହାରୁଛି? ମୁଁ ସେଇଥିଲାଗି ଆଉଟ୍ ଅଫ୍ କ୍ୟୁରିଓସିଟି, ଉତ୍ସୁକ ହେଇକିରି କ୍ରାଇମବ୍ରାଞ୍ଚ ଆଇଜିକି ସେତେବେଳେ ପଚାରିଥିଲି ଏଇ ସ୍ପେସିଫିକ କଥାରେ। କହିଲେ ସବୁ ମିଛ କଥା। ମୁଁ ତାଙ୍କୁ ପଚାରିନି ବାକି ଯାହା ଅଭିଯୋଗ ବିଷୟରେ, ମୁଁ ପଚାରିନି। ସେ ତ ସେ ଉତ୍ତର ଦେବା ପାଇଁ, କୈଫିୟତ ଦେବା ପାଇଁ ବାଧ୍ୟ ନୁହନ୍ତି ନା। ତେଣୁ ମୁଁ ତାଙ୍କୁ କେବଳ ଏତିକି କଥା ପଚାରିଲି। ମୁଁ ସେଇଥିରୁ ଭାବିଲି, ମୁଁ କହିଲି ଏଇସବୁ କଥା କାହିଁ ବାହାରୁଛି? ଯଦି ପ୍ରକୃତରେ ସିଏ କୌଣସି ଦୁଷ୍କର୍ମ କରିଛନ୍ତି, କୌଣସି ମହିଳାଙ୍କ ପ୍ରତି ନିର୍ଯାତନା କରିଛନ୍ତି, କୌଣସି ପ୍ରକାର ଠକାମି କରିଛନ୍ତି, ତାଙ୍କୁ ଦଣ୍ଡ ମିଳିବା ଦରକାର। ସେ ବାବା ହେଲେ ବି ତ ଆଇନ ଉର୍ଦ୍ଧ୍ୱରେ ନୁହନ୍ତି ନା। ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆମେ କଥା କଣ କି, ଯେତେବେଳେ ବାବା ମାନଙ୍କ କଥା ଆସେ, ସାରଥୀ ବାବା ହୁଅନ୍ତୁ, ଯାହା ବି ହୁଅନ୍ତୁ, ଗୋଟେ ୱାନ୍ ସାଇଡେଡ ଷ୍ଟୋରି ଆମେ ସବୁବେଳେ ଦେଖନ୍ତି। ଏଇ ଭଣ୍ଡ ବାବା ଆସିଲା, ଭଣ୍ଡ ଏମିତି କଲେ, ସେମିତି କଲେ, ମହିଳା ମାନଙ୍କୁ ଅସଦ ଆଚରଣ କଲେ। କିନ୍ତୁ ଆଜି ଗୋଟେ ଆମର ଡିସ୍କସନ ଭିତରେ ଗୋଟେ ବହୁତ ବଢିଆ ଆନାଲିସିସ୍ ମତେ ଲାଗିଲା ଯେ ଆପଣ ଗୋଟେ ପ୍ରକୃତ ଜିନିଷଟାକୁ ଆପଣ ରଖିଲେ ଯେ କାହାକୁ ବିଶ୍ୱାସ କରିବା କଥା, କାହାକୁ ବିଶ୍ୱାସ କରିବା କଥା ନୁହଁ, ସେଟା ସବୁ ଆମ ନିଜର ମାନସିକତା ଉପରେ ନିର୍ଭର କରିଥାଏ। ଯେମିତିକି ଆମେ ଡକ୍ଟର ଦେଖେଇବା କଥାରେ ସେକେଣ୍ଡ ଓପିନିଅନ, ଥାର୍ଡ ଓପିନିଅନ ନେଇଥାନ୍ତି, ଠିକ ସେମିତି ଆମେ କାହାକୁ ବିଶ୍ୱାସ କରିବା ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରିବା ଆବଶ୍ୟକ।